ବର୍ତ୍ତମାନ ଧାନର ରେଟ୍ ବଢ଼ିବା ଯୋଗୁଁ ଚାଉଳ ଏବଂ ଗହମ ଗହମ ଜାତ ପଦାର୍ଥର ରେଟ୍ ବହୁତ ବଢ଼ିଛି ତ ଇଏ ଯେହେତୁ ଆମେ ଗୋଟିଏ ମୁଖ୍ୟ ଖାଦ୍ୟ ପଦାର୍ଥ ହିସାବରେ ଚାଉଳକୁ ଗ୍ରହଣ କରୁଛେ ଏବଂ ଗହମ ଅଟାକୁ ମଧ୍ୟ ଗ୍ରହଣ କରୁଛେ ଇଏ ଗୋଟେ ପ୍ରତ୍ୟେକ ଦିନର ସକାଳର ଚିନ୍ତାର ବିଷୟ ହୋଇପଡ଼ିଛି ଯେଉଁଭଳି ଦର ବୃଦ୍ଧି ଘଟିଛି কারণ যেটা পাইকারি দর একত্রিশ শো টাকা যে চাউল লা আজ সে সৈত্রিশ অনেক পঞ্চি গলা বিভিন্ন জায়গায় ধানর উচা রেট যোগ চাউল উচা রেট হচ্ছে আমচনা মিলুচি আত্মীয় কথা হচ্ছে আপনার ডালি ফা যেটা হরড় ডালি বিশেষ করে হর ডালি বুট ডা বি ডালি এই ডালি জাতীয় জিনিসগুলো টিকি দর বৃদ্ধি ঘটছে হরড় ডালি প্রায় আপুনি তিনি মাছ তলৰ হিচাপ দেখিব এবাৰ হিচাপ দেখিব কিলো বিছা প্ৰায় পঁচিছ তিৰিছ টকা হৰ ডা বঢ়িছে বিৰি ডালে পাঁচটকা সাতটকা বঢ়িছে সেই আপোনালোকৰ যদি দেখিব বুট ডালি বুট ডালে দহটকাৰ উৰ্ধ এই তিনি মাছ ভিতৰত দৰ বৃদ্ধি ঘটিছে কিন্তু যা ବହୁ ପାଖରେ ତଥ୍ୟ ଅଛି ଏବଂ ଯାହା କେନ୍ଦ୍ର ସରକାରଙ୍କ ସୂଚନା ମିଳୁଛି ଯେ ଏବର୍ଷ ଯଦି ମୌସୁମୀ ଠିକ୍ ରହେ ଚାଷବାସ ହୁଏ ଡାଲିର ରେଟ୍ କମିଯିବ ଏବଂ ଡାଲିର ଆମଦାନୀ ମଧ୍ୟ ଯାହା ବିଦେଶରୁ ହେବା କଥା ଠିକ୍ ଭାବରେ ଆମଦାନୀ ହୋଇଛି ଆମର ରିକ୍ୱୟାରମେଣ୍ଟ ଆଉ ଆମଦାନୀ ମିଶାଇଲେ ଆମର ପ୍ରଡ଼କ୍ସନର ଆମଦାନୀ ମିଶାଇଲେ ଆମର ରିକ୍ୱୟାରମେଣ୍ଟକୁ ସେ ଫୁଲଫିଲ୍ କରିବାର ସମ୍ଭାବନା ଅଛି ତେଣୁ ଆଶା କରାଯାଉଛି ଡାଲିର ଆଉ ବିଶେଷ ଦର ବୃଦ୍ଧି ନ ଘଟେ କିଛି ଦୁଇ ଚାରି ପାଞ୍ଚ ଟଙ୍କା ଦର ଖସିବାର ସମ୍ଭାବନା ଅଛି ଯଦି ତେଲ ଆପଣ ଦେଖନ୍ତୁ ସୋରିଷ ତେଲ ଗୋଟିଏ ଲିଟର ବିଛା ତେର ଟଙ୍କାରୁ ପନ୍ଦର ଟଙ୍କା ବଢ଼ିଯାଇଛି ସେମିତି ଆପଣଙ୍କର ପାମୋଲିନ୍ ଆଉ ସନ୍ଫ୍ଲାୱାର୍ ଲିଟର ବିଛା ଚାରି ଟଙ୍କାରୁ ପାଞ୍ଚ ଟଙ୍କା ବଢ଼ିଛି ଇଏ ଯେଉଁଟା ଚାରି ଟଙ୍କା ପାଞ୍ଚ ଟଙ୍କା ବଢ଼ିଛି ଇଏ ତ ଆପଣଙ୍କର ମୁକ୍ତ ଅର୍ଥନୀତି ଭିତରେ ଇଏ ଗୋଟେ ପ୍ରକାର ଗ୍ରହଣୀୟ ହେଉଛି ବଢ଼ୁଛି ଚଳିବ କିନ୍ତୁ ଚାଉଳର ସୁଜି ମଇଦା ଅଟା ଯେଉଁ ଆମର ଯେଉଁଟା ମୁଖ୍ୟ ଖାଦ୍ୟ ହିସାବରେ ଆମେ ଗ୍ରହଣ କରୁଛେ ସେଇଟା ବଢ଼ିଯିବା ଦୁର୍ଗୁ ଲୋକ ଟିକେ ବଡ଼ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ଯେଉଁମାନେ ଲୋଅର ମିଡ଼ିଲ କ୍ଲାସ୍ ଯେଉଁମାନଙ୍କୁ କୁହା ହେଉଛି ସେମାନଙ୍କ ସମସ୍ୟା ବହୁ ଗୁଣରେ ବଢ଼ିଯାଇଛି ତେଣୁ ସରକାର ଏହାକୁ ବିଚାର କରିବା ଦରକାର ଇଏ ବଢ଼ିବାର ମୂଳ କାରଣ କ'ଣ ସେଇଠିକି ଯିବା ଦରକାର ଆମେ ବାରମ୍ବାର ଆପଣଙ୍କ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଆମ ପାଖରେ ଯାହା ବି ଅଛି ଆମେ ତାକୁ କେମିତି ଉପଯୁକ୍ତ ମୂଲ୍ୟରେ ଗ୍ରାହକଙ୍କ ପାଖରେ ପହଞ୍ଚାଇ ପାରିବା ସେଥିପାଇଁ ରେଗୁଲାର ସମୟର ବ୍ୟବଧାନରେ ଗୋଟିଏ ଗୋଟିଏ ମିଟିଂ କରିବା ଦରକାର ଏବଂ କେଉଁଭଳି ଭାବରେ ଆମେ ମ୍ୟାନେଜ୍ କରିବା ତାହା ତାର ରୂପରେଖ ସ୍ପଷ୍ଟ ଭାବେ ହେବା ଦରକାର ଦ୍ୱିତୀୟ କଥା ଆପଣ ଦେଖିବେ ଏ କର୍ପୋରେଟ୍ ହାଉସ୍ ଆସିଲା ପରେ ଏମାନେ ତାଙ୍କର ଯେଉଁ କ୍ଷମତା ଏବଂ ଅର୍ଥର ଯେଉଁ ଅପବ୍ୟବହାର କରୁଛନ୍ତି ଆମକୁ ପୁଣି ଦ୍ୱିତୀୟ ଇଷ୍ଟ ଇଣ୍ଡିଆ କମ୍ପାନୀ ମନେ ପକାଇ ଦେବାକୁ ବାଧ୍ୟ ହେଉଛି ତେଣୁ ମୁଁ ନିବେଦନ କରିବି ଯେ ସେମାନଙ୍କୁ ବ୍ୟବସାୟ କରିବାକୁ ମନା ନାହିଁ କିନ୍ତୁ ସେମାନେ ଯେଉଁ ଗ୍ରାହକଙ୍କୁ କନଫ୍ୟୁଜ କରୁଛନ୍ତି ଯେଉଁ ଭଳିଆ ଏକ୍ଜିଷ୍ଟିଂ ବିଜନେସ୍ ମ୍ୟାନ୍ ଅଛନ୍ତି ସେମାନଙ୍କର ଆର୍ଥିକ କ୍ଷତି ଗୋଟେ ଘଟାଇବା ପାଇଁ ଯେଉଁ ପ୍ଲାନିଂ କରୁଛନ୍ତି ଏଥିରୁ ଦୂରେଇ ରୁହନ୍ତୁ ଏବଂ କେନ୍ଦ୍ର ସରକାର ତା ଉପରେ ଦୃଢ଼ ଦୃଷ୍ଟି ରଖନ୍ତୁ ଯାହାଦ୍ୱାରା ଯେଉଁ ବ୍ୟବସାୟୀମାନେ ନିଜର ଜୀବନ ନିର୍ବାହ କରୁଛନ୍ତି ବ୍ୟବସାୟ କରିକିରି ସେମାନଙ୍କର ଯଦି ଯେମିତି ବୃତ୍ତି ଉପରେ କୌଣସି ପ୍ରଭାବ ନ ପଡ଼ୁ ତେଣୁ ଏହା ସରକାରଙ୍କ ପାଖରେ ମୋର ନିବେଦନ ରହିବ ସରକାରଙ୍କୁ ନିବେଦନ କରିବାକୁ ଚାହିଁବି ଯେ ମଧ୍ୟ ଉତ୍ପାଦନ ବଢ଼ାଇବା ପାଇଁ ଦିନକୁ ଦିନ ମଧ୍ୟ ସରକାର ଚେଷ୍ଟା କରିବା ଦରକାର କାରଣ ଆପଣ ଦେଖିଥିବେ ଗୋଟିଏ ପଟେ ଆମର କେନ୍ଦ୍ର ସରକାର କହୁଛନ୍ତି ଯେ ଆମେ ପଚିଶ କୋଟି ଲୋକଙ୍କୁ ଦରିଦ୍ର ସୀମାରେଖା ଉପରକୁ ଉଠାଇ ସାରିଲୁଣି କିନ୍ତୁ ଅନ୍ୟ ପକ୍ଷରେ ଠିକ୍ ସେହି ସମୟରେ କହୁଛନ୍ତି ଆମେ ପଞ୍ଚାଅଶୀ କୋଟି ଲୋକଙ୍କୁ ମାଗଣାରେ ଖାଇବାକୁ ପାଞ୍ଚ ବର୍ଷ ପାଇଁ ଦେବୁ ଏ ଦୁଇଟି ଯାକ ପରସ୍ପର ବିରୋଧୀ କଥା ଆମେ ଯେଉଁମାନେ ଶାରୀରିକ ଶାରୀରିକ ସ୍ତରରେ ଅକ୍ଷମ ଯେଉଁମାନେ ସାମାଜିକ ସ୍ତରରେ ଅକ୍ଷମ ଯେଉଁମାନେ ଆର୍ଥିକ ସ୍ତରରେ ଅକ୍ଷମ ସେମାନଙ୍କୁ ସରକାର ମାଗଣାରେ ଖାଇବାକୁ ଦିଅନ୍ତୁ ଆମର କୌଣସି ଅବଜେକ୍ସନ ନାହିଁ ଯେଉଁ କଷ୍ଟଲବ୍ଧ ରାଜସ୍ୱର ଅପବ୍ୟବହାର ରୋକିବା ପାଇଁ ଏ ଯେଉଁ ମାଗଣା ଖାଇବା ଦେବା ଜିନିଷ ତୁରନ୍ତ ବନ୍ଦ କରନ୍ତୁ